ତ ହେଲୋ ସାଙ୍ଗମାନେ, ତ ଆଜି ଆମେ ସବୁ ଯାଉଛୁ ବଡ଼ ହସ୍ତାରେ ହେଉଥିବା ମେଲୋଡ଼ି ଦେଖି। ଆମେ ରୁମ୍ ବାହାରକୁ ଯେତେବେଳେ ବାହାରି ଦେଖିଲୁ ଲୋକନାରାୟଣ ମୂର୍ତ୍ତି ବିସର୍ଜନ ହେଉଥିଲା। ତ ସେଥିପାଇଁ ଗାଁର ସ୍ତ୍ରୀ ଲୋକମାନେ ସବୁ ଡିଜେ ବଜାଇ ନାଚୁଥିଲେ। ତ ଆପଣ ଦେଖନ୍ତୁ କେଉଁ ଭଳିଆ ନାଚୁଛନ୍ତି। ତାପରେ ଆମେ ନାଚ ଦେଖି ସାରି ଆଗକୁ ବଢ଼ିଗଲୁ ମେଲୋଡ଼ି ଦେଖିବା ପାଇଁ। ମେଲୋଡ଼ି ଦେଖି ଗଲାବେଳେ ଦେଖନ୍ତୁ ମୋ ସାଙ୍ଗ କେମିତି କହୁଛି। अच्छा ठीक है। ତାପରେ ଆମେ ଆଗକୁ ବଢ଼ିଗଲୁ। କିଛି ସମୟ ପରେ ଆମେ ଆମର ଲୋକେସନରେ ପହଞ୍ଚିଗଲୁ, ଯେଉଁଠିକି ମେଲୋଡ଼ି ପ୍ରଥମରୁ ଆରମ୍ଭ ହୋଇଯାଇଥିଲା। ଆପଣ ଦେଖନ୍ତୁ ଏବେ ମୋ ସାଙ୍ଗମାନେ ମେଲୋଡ଼ି और अभी ଦେଖିଲା तो ବେଳେ रुको, କିପରି ହେଉଛନ୍ତି। क्लाइमैक्स अभी बाकी है। ତ ଆଜି ପାଇଁ ଏତିକି ସାଙ୍ଗମାନେ।